ଜୀବନରେ ଯାହା ବି କର ପୁରା ବିଶ୍ୱାସର ସହିତ କର, କାହିଁକି ନା ବିନା ବିଶ୍ୱାସରେ କେବେ ସେଇ କାମକୁ ଭଲ ଭାବରେ କରିପାରିବ ନାହିଁ। ସେଇଥିପାଇଁ ବିଶ୍ୱାସ କରି ସେଇ କାମଟିକୁ କର, ତେବେ ଯାଇ ସେଇ କାମରେ ସଫଳତା ପାଇବ ଓ ସଫଳ ହେବ। ମୁଁ ମୁଆଇଥାଇ କୁମ୍ଫୁ ଅଭ୍ୟାସ କରେ। ଥାଇଲାଣ୍ଡର ମାର୍ଶାଲ ଆର୍ଟ ଅଟେ। ମୁଁ କେଉଁ ଗୁରୁ ଠାରୁ ଶିଖି ନାହିଁ। ଟନିଜାଙ୍କ ଫିଲ୍ମ ଅଙ୍ଗ ବେକ୍ 3 ଆଉ ଅଙ୍ଗ ବେକ୍ ମୁଭିରୁ ମୁଁ ଦେଖି ଦେଖି ଅଭ୍ୟାସ କରୁଛି ଓ ସେଇଟା ହିଁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ।